ପଦୋନ୍ନତି ସହ ଦୁଇଥର ଗ୍ୟାଲେଣ୍ଟ୍ରି ଆୱାର୍ଡ। ଜାନୁଆରୀରେ ବାଜିଥାନ୍ତା ସାହାନାଇ, ଗଢ଼ିଥାନ୍ତେ ନୂଆ ସଂସାର, ହେଲେ ନକ୍ସଲ ଗୁଳିରେ ହୋଇଗଲେ ଶହୀଦ। ଛତିଶଗଡ଼ ମଧ୍ୟପ୍ରଦେଶ ସୀମାରେ ନକ୍ସଲ ଓ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର ଚାଲିଥିଲା। ପୁରା ଇଲାକା ଗୁଳିର ଶବ୍ଦରେ ଗର୍ଜୁଥିଲା। ଅତି ସତର୍କତାର ସହ ନକ୍ସଲଙ୍କ ଗତିବିଧି ଉପରେ ନଜର ରଖିଥିଲେ ସୁରକ୍ଷାକର୍ମୀ ଆଉ ପୋଲିସ। ହେଲେ ନକ୍ସଲଙ୍କ ଗୁଳିରୁ କେଇଟା ଆସି ଇନ୍ସପେକ୍ଟର ଆଶିଷ ଶର୍ମାଙ୍କ ଦେହକୁ ଭେଦି ଯାଇଥିଲା। ତୁରନ୍ତ ତାଙ୍କୁ ଛତିଶଗଡ଼ ଡୋଙ୍ଗରଗଡ଼କୁ ଏୟାରଲିଫ୍ଟ କରାଗଲା। ହେଲେ କିଛି ଘଣ୍ଟାରେ ଚାଲିଗଲା ଆଶିଷଙ୍କ ଜୀବନ। ଦେଶକୁ ନକ୍ସଲଙ୍କ କବଳରୁ ସୁରକ୍ଷା ଦେବାକୁ ଯାଇ ଶହୀଦ ହୋଇଗଲେ ଆଶିଷ। ଜାନୁଆରୀରେ ବାହା ହୋଇଥାନ୍ତେ ଆଶିଷ। ଘରର ବଡ଼ ପୁଅର ବାହାଘର ପାଇଁ କେତେ କ'ଣ ପ୍ରସ୍ତୁତି। ଥରକୁ ଥର ମା ଫୋନ୍ କରି ପଚାରୁଥାନ୍ତି, କ'ଣ କରାହେବ, କେମିତି ହେବ। ସମସ୍ତେ ଆଶିଷଙ୍କ ବାହାଘର ପାଇଁ ଭାରି ଖୁସି ଥିଲେ। ବାପା ମାଙ୍କ ଆଖିରେ କେତେ ସ୍ୱପ୍ନ ଥିଲା। ସବୁବେଳେ ବିପଦ ସହ ଖେଳୁଥିବା ପୁଅଟା ତାଙ୍କର ହାତକୁ ଦି ହାତ ହେବ, ଘରେ ନୂଆ ବୋହୂର ପାଦ ପଡ଼ିବ, ଭୋଜି ଭାତର ଆସର ଜମିବ, ପୁଅ ନୂଆ ସଂସାର ଗଢ଼ିବ, ଏମିତି କେତେ କ'ଣ। କିନ୍ତୁ ସବୁ ସ୍ୱପ୍ନ ତାଙ୍କର କୁଆଡ଼େ ଉଭେଇ ଗଲା। ରାତି ପାହିଲା ଆଉ ନକ୍ସଲର ଗୁଳି ପୁଅର ଛାତିକୁ ବିଦ୍ଧ କରିଦେଇ ଅଫେରା ରାଇଜକୁ ନେଇଗଲା। ସମସ୍ତେ କୁହନ୍ତି, ଦେଶ ମା ପାଇଁ ଜୀବନ ଦେଇଥିବା ଶହୀଦଙ୍କ ପାଇଁ ଲୁହ ଝରାଅନି, ବରଂ ଗର୍ବର ସହିତ ତାଙ୍କୁ ବିଦାୟ ଦିଅ, କାରଣ ଦେଶର ସେବା କରୁ କରୁ ବୀରଗତିକୁ ପ୍ରାପ୍ତ ହେବା ଭାଗ୍ୟରେ ଥିଲେ ମିଳେ। ହେଲେ ଅନ୍ତଚେରି ଜନ୍ମ ଦେଇଥିବା ମା କି ବୁଝି ଏତେ କଥା? ଝାଳ ବୁହାଇ ମଣିଷ କରିଥିବା ବାପା କି ବୁଝନ୍ତି ଏସବୁ କଥା? ତାଙ୍କ ଛାତି ତ ଫାଟି ଯାଉଛି। ଯୋଉଠି ନକ୍ସଲଙ୍କ ସହ ଅହରହ ଲଢୁଥିବା ସାଥୀ ଯବାନମାନେ ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି, ସେଠି ବାପା, ମା, ଭାଇ କେମିତି ନିଜକୁ ସମ୍ଭାଳନ୍ତେ? ଛାତି ପିଟି କାନ୍ଦିବା ଛଡ଼ା ଆଉ ତାଙ୍କ ପାଖରେ ରହିଗଲା କ'ଣ ଯେ? ପୁଅକୁ ଝୁରି ମା କହୁଛି, ଧନରେ, ତୁ କୁଆଡ଼େ ଗଲୁ? କେମିତି ବଞ୍ଚିବି? ଏ ବିଧାତା, ତୁ ଏତେ ନିଷ୍ଠୁର କାହିଁକି ହେଲୁ? ଆଶିଷଙ୍କ ପାଇଁ ସାରା ରାଇଜ ଆଜି କାନ୍ଦୁଛି। ଆଶିଷଙ୍କ ବାପା ଜଣେ ଚାଷୀ, ମା ଗୃହିଣୀ। ସାନ ଭାଇ ଅଙ୍କିତଙ୍କ ପଢ଼ା ଚାଲିଛି। 2016ରେ ଏସ୍ଏଏଫ୍ରେ ଉପନିରୀକ୍ଷକ ଭାବେ ନିଯୁକ୍ତି ପାଇଲେ ଆଶିଷ। 2018ରେ ତାଙ୍କର ଏକନିଷ୍ଠ କାର୍ଯ୍ୟ ପାଇଁ ତାଙ୍କୁ ହକଫୋର୍ସକୁ ଉନ୍ନୀତ କରାଗଲା। ଏଥିରେ ସେ ନକ୍ସଲ ବିରୋଧରେ ଅନେକ ଅପରେସନକୁ ସଫଳ କରିଥିଲେ। 2022ରେ ବାଲାଘାଟ ହରାଟେଲା ଜଙ୍ଗଲରେ ମୋଷ୍ଟ ୱାଣ୍ଟେଡ୍ ନକ୍ସଲ ରୁପେଶ ଓରଫ ହଙ୍ଗାକୁ ଏକ ଏନକାଉଣ୍ଟରରେ ନିହତ କରିଥିଲେ। ଏହାପରେ 2013ରେ କୁଖ୍ୟାତ ମହିଳା ନକ୍ସଲ ସରିତା ଓ ସୁନିତାଙ୍କୁ ଏନକାଉଣ୍ଟର କରିଥିଲେ। ଏହାସହ ଅନ୍ୟ ତିନି ମହିଳା ନକ୍ସଲଙ୍କୁ ମଧ୍ୟ ନିପାତ କରିଥିଲେ। ତାଙ୍କୁ ଆଉଟ୍ ଅଫ୍ ଟର୍ନ ପ୍ରମୋସନ ଦେଇ ଇନ୍ସପେକ୍ଟର ବନାଗଲା ଆଉ ଦୁଇ ଦୁଇ ଥର ଗ୍ୟାଲେଣ୍ଟ୍ରି ଆୱାର୍ଡରେ ସମ୍ମାନିତ କରାଗଲା। ନଭେମ୍ବର 20 ତାରିଖରେ ଆଶିଷଙ୍କ ଶହୀଦ ହୋଇଯିବା ଖବର ଆସିଲା। ଛତିଶଗଡ଼ ବୋତଲାବ କନ୍ଧୁରା ଜଙ୍ଗଲରେ ନକ୍ସଲଙ୍କ ସହ ଏନକାଉଣ୍ଟରରେ ତାଙ୍କ ଦେହରେ ଗୁଳି ବାଜିଲା। ତାଙ୍କୁ ତୁରନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଥିଲେ ବି ଆଶିଷଙ୍କ ଜୀବନ ବଞ୍ଚି ନଥିଲା। ତାଙ୍କ ଶହୀଦ ହେବା ଖବର ପୁରା ଅଞ୍ଚଳ ଲୋକଙ୍କ ଆଖି ଭିଜେଇ ଦେଇଥିଲା। ତାଙ୍କ ଅନ୍ତ୍ୟେଷ୍ଟି କ୍ରିୟାରେ ପହଞ୍ଚିଥିଲେ ଶହ ଶହ ସୁରକ୍ଷାକର୍ମୀ ଆଉ ସହକର୍ମୀ। ଆଶିଷ ଭାରି ଖୁସମିଜାଜର ଥିବାରୁ ତାଙ୍କୁ ସମସ୍ତେ ଭଲ ପାଉଥିଲେ। ତାଙ୍କ ଶେଷ ବିଦାୟ ସମସ୍ତଙ୍କୁ କନ୍ଦେଇଥିଲା। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ସହ ଅନ୍ୟ ନେତା, ମନ୍ତ୍ରୀ, ଅଧିକାରୀ ପହଞ୍ଚି ତାଙ୍କର ପାର୍ଥିବ ଶରୀରକୁ ପୁଷ୍ପମାଲ୍ୟ ଦେଇଥିଲେ। ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କର ପାର୍ଥିବ ଶରୀରକୁ କୋକେଇରେ କାନ୍ଧ ଦେଇଥିଲେ। ଆଶିଷଙ୍କ ପରିବାରକୁ ସମସ୍ତ ସରକାରୀ ସୁବିଧା ଦେବା ସହ ସାନ ଭାଇକୁ ଚାକିରି ଦେବାକୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ତେବେ ଆଶିଷଙ୍କ ଭଳି ମେଳାପି ଆଉ କର୍ତ୍ତବ୍ୟନିଷ୍ଠ ଯବାନଙ୍କୁ ଝୁରୁଛି ପରିବାର, ଗାଁ ଆଉ ପୁରା police team. Bureau report, Kanak digital.